পাগলা এই ঔষধ দুইটা ধরছে কিଏ ଖାଇବ? ବାପା ଖାଇ ବାପା ଖାଇବ। ବାପାର କ'ଣ ହୋଇଛି? ବାପା ଖାସ ହଉଛି ବାପାର କାଶ ହେଉଛି। ଆଉ କ'ଣ ହେଉଛି? ଆଉ ଗାଛ ହଉଛି ରାତିରେ ଜ୍ୱର ହେଉଛି। ଆଉ ଔଷଧ କିଏ ଖାଇବ? ବାପା ଖାଇ ବାପା ଖାଇବ। ବାପା କାଇଁ? ହେ ବାପା କାଇଁ? ହେଇ ଏଇ ବାପା? ହଁ ହଁ। ଆଉ ତମେ ଖାଇବନି? ନା ବାପା ଖାଇବ? ବାପା ପାଇଁ ଔଷଧ କିଏ ଆଣିଛି? ମୁଁ ଆଇଛି ତମେ ଆଣିଛ। ତମେ କୋଉଠୁ ଆଣିଲ? ମୁଁ ଛକ ଆଇଛି ତମେ ଛକରୁ ଯାଇକି ଆଣିଛ? ହଁ ତମ ସାଙ୍ଗରେ ଆଉ କିଏ ଯାଇଥିଲା? ଆଉ ଛିପା ଯାଇଛି ସିପୁଆ ଦାଦା ଯାଇଥିଲା। ହଁ ସିପୁଆ ଦାଦା ତମେ ଦି ଜଣ ଯାଇ ଛକରୁ ଔଷଧ ଆଣୁଛ। ହଁ କାହା ପାଇଁ? ବାପା ପାଇଁ ଅଛାଇ ବାପା ପାଇଁ ଔଷଧ ଆଣୁଛ। ହଉ।